ହ୍ୟାଲୋ ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ନିର୍ମଲା, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଟେକ୍ନିକାଲ୍ ମିଶ୍ରକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ଏଇ ଭିଡ଼ିଓରେ କହିବି କି କିପରି ଭାବରେ ଆପଣମାନେ କାଳିଆ ଯୋଜନା ପରେ ନବୀନ ସରକାର, ଏବେ ଆମର ଯେଉଁ କାଳିଆ ଯୋଜନା ଗଲା, ତାପରେ ଏବେ ମୋଦି ସରକାର ଗୋଟେ ନୂଆ ନିୟମ ବାହାର କରିଛନ୍ତି, ଦୁଇଟି ବଡ଼ ବଡ଼ ନିୟମ, ଯେଉଁଥିରେ କି ଆମ ଆପଣମାନେ ଉପକୃତ ହୋଇପାରିବେ, ମାନେ କୃଷି ଭାଇମାନେ, ଯେଉଁମାନେ କୃଷକମାନେ ଆଉ ଶ୍ରମିକ ଭାଇମାନେ। ଏ ଦୁଇ ମାନେ କୃଷକ ଶ୍ରମିକ ବହୁତ ହି ଉପକୃତ ହୋଇପାରିବେ ଏଇ ଦୁଇଟି ଯୋଜନାରେ। ଏଇଟା କେବଳ କୃଷକ ଭାଇମାନେ ଆଉ ଶ୍ରମିକ ଭାଇମାନଙ୍କ ପାଇଁ ଏ ଯୋଜନା ଆମ ମୋଦି ସରକାର ତିଆରି କରିଛନ୍ତି। ନବୀନ ସରକାର ଯେମିତି ତିଆରି କରିଥିଲେ କୃଷକ, ଭୂମିହୀନ ପରିବାର, ସମସ୍ତଙ୍କୁ, କ୍ଷୁଦ୍ର ଚାଷୀମାନଙ୍କ ପାଇଁ, ମୋଦି ସରକାର ବି ସେଇଭଳି ଭାବରେ ଯୋଜନା ତିଆରି କରିଛନ୍ତି। ସୋ ଏଇ ଭିଡ଼ିଓରେ ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି କି କିପରି ଭାବରେ କୃଷକ ଆଉ ଶ୍ରମିକ ଭାଇମାନଙ୍କୁ ଏ ଯୋଜନାର ଉପଲବ୍ଧି ହୋଇପାରିବ, ଆପଣମାନେ କେମିତି ଆପ୍ଲାଏ କରିକି ଯୋଜନା ପାଇବେ, ମୁଁ ସବୁ ଏ ବିଷୟରେ ଆପଣଙ୍କୁ କହିବି। ସୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ଏ ବିଷୟରେ ଅଧିକ ଜାଣିପାରିବେ, କେମିତି ପାଇବେ ଆପଣ ଏ ପଇସା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଯୋଜନା ପରେ ଯେଉଁ ପ୍ରଧାନମନ୍ତ୍ରୀ ଆମ ନରେନ୍ଦ୍ର ମୋଦିଙ୍କ ଦୁଇଟି ବଡ଼ ନିୟମ ବାହାରିଛି, ସେ ନିୟମ ଅନୁସାରେ ଆମର ଉପକୃତ ହେବେ କୃଷକ ଭାଇମାନେ ଆଉ ଶ୍ରମିକ ଭାଇମାନେ। କୃଷକ ଭାଇମାନେ, ନବୀନ ସରକାର ଯେଉଁ କାଳିଆ ଯୋଜନାରେ ଆପଣଙ୍କୁ କ'ଣ 25,000 ଟଙ୍କା ଦେଉଥିଲେ, ତା ବି 5,000 ଟଙ୍କା ଲେଖା ପାଞ୍ଚଟି କିସ୍ତିରେ ଆପଣଙ୍କୁ ଦେଇଥାନ୍ତେ ଏଇଟା ବୋଧେ। ଆଉ ଯେଉଁ ମୋଦି ସରକାର ଆପଣଙ୍କୁ ଦେବେ, ସେ ବର୍ଷକୁ 6,000 ଟଙ୍କା ଦେବେ କୃଷକ ଭାଇମାନଙ୍କୁ, ବର୍ଷକୁ 6,000 ଟଙ୍କା ଲେଖା, ଯେଉଁଟାକି ନବୀନ ସରକାର ଆପଣ ଦେଉଥିଲେ ରବି ଋତୁରେ ଆଉ ଖରିଫ ଋତୁରେ ଦେଉଥିଲେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ମୋଦି ସରକାର କିନ୍ତୁ ବର୍ଷକୁ 6,000 ଟଙ୍କା ଆପଣଙ୍କୁ ଦେବେ। ଆଉ ଯେଉଁ ରହିଲା କି ଆମର ଯେଉଁ ଏ ଯୋଜନାରେ କେଉଁମାନେ ସବୁ ପାଇପାରିବେ, ସେ ରହିଲା ଭୂମିହୀନ ମାନେ ଯୋଜନା ପାଇପାରିବେ ନାହିଁ, କେବଳ କୃଷକ ଭାଇମାନେ ପାଇପାରିବେ, ତା ବି ବର୍ଷକୁ 6,000 ଟଙ୍କା। ତାମାନେ ଗୋଟେ ବଢ଼ିଆ ପଦକ୍ଷେପ ଆପଣମାନଙ୍କ ପାଇଁ। ଏଥିରେ ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏଇଟା ଆମ ମୋଦି ସରକାର ନେଇଛନ୍ତି ମୋଦି ନବୀନ ସରକାରଙ୍କ କାଳିଆ ଯୋଜନା ପରେ। ଏ ଯୋଜନାଟିର ନାଁ ତ ମୁଁ ବର୍ତ୍ତମାନ ଜାଣିନି, ମୁଁ ଜାଣିଲେ ଆପଣଙ୍କୁ ଆ ପର ଭିଡ଼ିଓ ନିଶ୍ଚିତ ଭାବରେ କହିଦେବି। ଆଉ ଯେଉଁ ସେକେଣ୍ଡ ଯୋଜନାଟା ହେଇଛି ଶ୍ରମିକମାନଙ୍କ ପାଇଁ, ସେଇଟା ରହିଛି ମୋଦି ସରକାରଙ୍କ ଦ୍ୱାରା ଯେ ପ୍ରତ୍ୟେକ ଶ୍ରମିକ 60 ବର୍ଷ ପରେ 3,000 ଟଙ୍କା ଲେଖା ମାସକୁ ପାଇବ, ମାସକୁ ଗୋଟେ ପେନସନ୍ ଭଳିଆ, ମାସକୁ 3,000 ଟଙ୍କା ଲେଖା। ତାମାନେ ଭାବିପାରୁଛନ୍ତି, କିଛି କାମ ନ କରି, କିଛି ନ କରି ସରକାରଙ୍କ ମାସକୁ ମାଗଣାରେ 3,000 ଟଙ୍କା, ଫ୍ରିରେ, ସୁଝିବାକୁ ପଡ଼ିବନି, ଫ୍ରିରେ 3,000 ଟଙ୍କା ମାସକୁ ପାଇବେ ଆପଣ। ସୋ ଏଇଟା ନବୀନ ସରକାର ଶ୍ରମିକମାନଙ୍କ ପାଇଁ ବି ଗୋଟେ ବଢ଼ିଆ ଯୋଜନା କରିଛନ୍ତି। ଶ୍ରମିକମାନେ ଏଥିରେ ଫ୍ରିରେ ଲାଭ ଉଠାଇ ପାରିବେ, ବିନା କିଛି ଇଣ୍ଟରେଷ୍ଟ, ବିନା ପଇସାକୁ ସୁଝିକି, ବିନା କିଛିରେ ଆପଣ 3,000 ଟଙ୍କା ପାଇପାରିବେ। ଏଥିପାଇଁ ଆପଣ ଶୀଘ୍ର ଯାଇକି ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ ତ ଏବେ ଆପ୍ଲାଏ କରିବାକୁ ଯେତେବେଳେ ହେବ, ମୁଁ ଆପଣଙ୍କୁ କହିଦେବି। ଏବେ ତ ଯୋଜନାଟା ବାହାରିଛି ନୂଆ ନୂଆ, ଆର ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍ ବି ଏଯାଏଁ ଲଞ୍ଚ ହେଇନି। ଆଉ ୱେବସାଇଟ୍ ଲଞ୍ଚ ହେଲେ ମୁଁ ଆପଣମାନଙ୍କୁ ସିଓର କହିଦେବି। ବର୍ତ୍ତମାନ ଏଇ ଯେଉଁ ଦୁଇଟି ଯୋଜନା, ଗୋଟେ ଭଲ ଯୋଜନା ପଦକ୍ଷେପ ନେଇଛନ୍ତି ଆମ ମୋଦି ସରକାର। ଏ ଦୁଇଟି ଯୋଜନା ଯେଉଁ କାଳିଆ ଯୋଜନା ପରେ ହେଇଛି, ଯାହାକି କାଳିଆ ଯୋଜନା ତ ଆପଣମାନେ ବହୁତ ନିଶ୍ଚୟ ଭାବରେ ଉପକୃତ ହୋଇଥିବେ, ଏ ଯୋଜନାରେ ନିଶ୍ଚୟ ଭାବରେ ଉପକୃତ ହେବେ ବୋଲି ମୁଁ ଭାବୁଛି। ଆଉ ଏ ଯୋଜନାଟି ଆପଣମାନଙ୍କର ସୁବିଧା ପାଇଁ ହେଇଛି, କୃଷକ ଭାଇମାନେ ହୁଅନ୍ତୁ ଚାହେ ଶ୍ରମିକ ଭାଇମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଏମିତି ବହୁତ ହି ନ୍ୟୁଜ୍ ଦେଇ ଚାଲିଛି, କିନ୍ତୁ ଆପଣମାନଙ୍କ ମୁଁ ଜାଣିବା ହିସାବରେ ଆପଣମାନେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। କରୁଛନ୍ତି କିନ୍ତୁ ଦେଖୁଛନ୍ତି ଭିଡ଼ିଓ, ଲାଇକ୍ ନ କରିକି ପଳାଉଛନ୍ତି। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ କି ମୋତେ ଟିକେ ମାନେ ସାହସ ହେବ ଯେ ହଁ, ମୋ ସାଙ୍ଗମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ସବୁ କରୁଛନ୍ତି, ମୁଁ ଆହୁରି ଭିଡ଼ିଓ ପଠେଇବି ୟୁଟ୍ୟୁବକୁ, ଆପଣମାନଙ୍କୁ ବହୁତ ବହୁତ ହି ବହୁତ ସାରା ଆହୁରି ଇନଫର୍ମେସନ୍ ଦେବି, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓରୁ ଉପକୃତ ହୋଇପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଅପଡ଼େଟ୍ ଆଣୁଥିବି। ସୋ ମୋ ଚ୍ୟାନେଲରେ ଆପଣ ଯଦି ଉପକୃତ ଅଛନ୍ତି, ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଆପଣ ଯଦି ନିଶ୍ଚୟ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରହୁଛି, ନମସ୍କାର।